ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, କାହିଁକି ନା ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଆମ ବାଡ଼ିରେ ପୁରା ନଟି ବହୁତ ସାରା ମାତି ଯାଇଛି। ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ନଟି କାଟିବା ପାଇଁ, କାହିଁକି ନା ଆହୁରି ବି ବହୁତ ସାରା କାମ କରିବାର ଅଛି। କାହିଁକି ନା ସକାଳୁ ସକାଳୁ ବାହାରିକି ଦେଖିଲା ବେଳକୁ କଲରା ଗଛରେ ନଟି ଗୁଡ଼ା ବହୁତ ମାତିଗଲାଣି। ସେଥିପାଇଁ କଲରା ଆଉ ଫଳ ଧରିବନି। ସେଥିପାଇଁ ମୁଁ ବାହାରି ପଡ଼ିଲି ଦା ଧରିକି ନଟି କାଟିବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ କେଉଁ ଭଳିଆ ନଟି ପୁରା ପରିଷ୍କାର କରିଦେବି, କାହିଁକି ନା ନଟି ପରିଷ୍କାର ନ କଲେ ଆମେ ଲଗେଇଥିବା ଫଳ କେବେ ବି ଧରିବନି। ସେଥିପାଇଁ ମୁଁ ସବୁ ବାଡ଼ ଦେହରୁ ନଟି ଗୁଡ଼ା ବି କାଟି ପକେଇଲି। ଆପଣମାନେ କୁହନ୍ତୁ, କାହିଁକି ନା ଘରକୁ ଯିଏ ବି ଏକା ଥାଏ, ସେ କେତେବେଳେ ବି ସଫାସଫି କରିବ? ସେଥିପାଇଁ ମୁଁ କ'ଣ କରିବି, ସଫା କରିତେ ତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ସେପଟକୁ ଯାଏନି ବେଶୀ। ସେଥିପାଇଁ ମୁଁ ବାଡ଼ ଘେରି ଦେଇଥିଲି। କିନ୍ତୁ ଯେହେତୁ ଆମ ବାଡ଼ ପାଖରେ ଜଣଙ୍କର ବାଡ଼ି, ସେ ଜମା ବି କାରବାର କରନ୍ତିନି, ସେଥିପାଇଁ ତାଙ୍କର ବହୁତ ସାରା ନଟି ହୁଏ। ସେଥିପାଇଁ ମୋ ବାଡ଼ ଦେହରେ ସେ ନଟି ଗୁଡ଼ା ଆସି ମାତି ଯାଉଛି, କାହିଁକି ନା ମୁଁ ସେଇପଟରେ ହିଁ ଲଙ୍କା ଗଛ ଆଉ କଲରା, କିଛି କୁନ୍ଦୁରି ଖାଇବା ପାଇଁ ସବୁ କିଛି ଲଗେଇଥାଏ। ସେଥିପାଇଁ ନଟି ବହୁତ ମାଟି ଆସିବ ବୋଲି ମୁଁ ବାହାରି ପଡ଼ିଲି ନଟି ସବୁ ସଫା କରିବା ପାଇଁ। ଆପଣମାନେ ଦେଖନ୍ତୁ, ଏଇ ହେଉଛି ଲଙ୍କା ଗଛ। ଲଙ୍କାରେ ଯେହେତୁ ଫୁଲ ଧରିଲାଣି, ନଟି ତା ପାଖରେ ମାତି ଆସିଲାଣି। ସେଥିପାଇଁ ମୁଁ ନଟି ଗୁଡ଼ାକୁ ସବୁ ଛିଡ଼େଇ ଦେଇକି ପରିଷ୍କାର କରିଦେଲି, କାହିଁକି ନା ପରିଷ୍କାର କଲେ ହିଁ ଫଳ ଗୁଡ଼ା ଭଲ ସୁନ୍ଦର ଧରିବ। ଆପଣମାନେ ଦେଖନ୍ତୁ, କେଉଁ ଭଳିଆ ନଟି ଆସିକି ଲଙ୍କା ଗଛରେ ମାତି ଯାଇଛି। ସେଥିପାଇଁ ମୁଁ କ'ଣ କଲି ନା ତା ନଟିକୁ ଧୀରେ ସ୍ଥିର ଭାବରେ ଛିଡ଼େଇ ଦେଲି, କାହିଁକି ନା ଜୁଲମ ଟାଣିଦେଲେ ସେ ଗଛ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ମୁଁ ଧୀରେ ସ୍ଥିରେ ତା ମୂଳରୁ ସବୁ ସଫା କରିଦେଲି। ଆଉ ବାଇଗଣ ଗଛରେ ଯାଇକି ଦେଖିଲା ବେଳକୁ ବାଇଗଣ ଗଛ ଯେହେତୁ ବର୍ଷା କାଲି ବହୁତ ଜୁଲମ ହେଇଥିଲା, ମୁଁ ଭାବିଲି ବାଇଗଣ ଗୁଡ଼ାକ ଖରାପ ହେଇଥିବ, ପଥର ବର୍ଷା ହେଇଥିଲା। କିନ୍ତୁ ମୋ ବାଇଗଣ ହିଁ କିଛି ହେଇନି। ସେଥିପାଇଁ ବାଇଗଣ ଗୁଡ଼ା ସବୁ ଚେକ୍ କରିଦେଲି। ବାଇଗଣ ଗଛ ମୂଳରେ ଯେଉଁ ନଟି ଝଟା ହେଇଥିଲା, ତାକୁ ସବୁ ମୁଁ ଉପାଡ଼ିଦେଲି। ଇଏ ହେଉଛି ଗୋଲେଇ ବାଇଗଣ। ଯେହେତୁ ପଥର ବର୍ଷା ହେଇଛି, ପଥର ଗୁଡ଼ାକୁ ସବୁ ଛିଡ଼େଇ ପକେଇଛି। ସେଥିପାଇଁ ମୁଁ ଏବେ କାମ ସାରିକି ବାହାରି ପଡ଼ିଲି ଘର ଭିତରେ ମାଟି କାଢ଼ିବା ପାଇଁ, କାହିଁକି ନା ବର୍ଷା ଯେହେତୁ ହେଇଛି, ମୁଁ ହାଣିଥିଲି, ମାଟି ଗୁଡ଼ା ସବୁ ଦବି ଯାଇଥିଲା। ମୁଁ ଆଉ ଥରେ ବାହାରି ପଡ଼ିଲି ତାକୁ ହାଣିକି ମାଟି ଗୁଡ଼ା ସବୁ ପରିଷ୍କାର କରିବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ କେଉଁ ଭଳିଆ ମାଟି ସବୁ ଏପଟେ କାଢ଼ିକି, ଏତିକି ଉଞ୍ଚରୁ ହିଁ ମାଟି କାଢ଼ିଲେ ଯାଇକି ବାଲି ଫିଲଅପ୍ ହେବ, କାହିଁକି ନା ଯେହେତୁ ଘର ଭିତରୁ ଆମର ମାଟି କଢ଼ା ହେଇଥିଲାନି। ସେଥିପାଇଁ ମେଘ ଯେହେତୁ ହେଇଛି, ମାଟି କାଢ଼ିବା ପାଇଁ ମୁଁ ବାହାରି ପଡ଼ିଲି। ମାଟି ସବୁ କାଢ଼ିକିନି ଆପଣମାନେ ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ହିଁ ମାଟି ଗୁଡ଼ା ସବୁ ରଖିଦେଇଛି, କାହିଁକି ନା ଗୋଟେ ଜାଗାରେ ହିଁ ଲାଗିବ। ସେଥିପାଇଁ ଏଇ ଯେଉଁ ଘରେ ମାଟି ଥିଲା, ସେ ମାଟିକୁ ଆଣିକି କଦଳୀ ଗଛ ମୂଳରେ ହିଁ ଗଦା କରିଦେଇଛି, କାହିଁକି ନା ଯେଉଁଠି ଆବଶ୍ୟକ ପଡ଼ିବ, ମାଟି ନେଇକି ସେଇଠି ଢଳାଯିବ। ସେଥିପାଇଁ ମୁଁ ଗୋଟେ ଜାଗାରେ ହିଁ ମାଟି ସବୁ ଢାଳିଦେଲି। ଏବେ କ'ଣ କଲି ନା ଖରା ଯେହେତୁ ଆସିଲାଣି, ମୁଁ ଆଉ କିଛି ମାଟି ହାଣି ଦେଇକି ତାକୁ କ'ଣ କଲି ନା ଖେଳେଇଦେଲି, କାହିଁକି ନା ବେଳବେଳି ମେଘ ଆସୁଛି। ସେଇଥିପାଇଁ ମାଟି କିଛି ହାଣିଦେଲେ ମୋତେ ସୁବିଧା ହେବ କାଢ଼ିବା ପାଇଁ। ସେଥିପାଇଁ ମୁଁ ଗାଧୋଇବା ଆଗରୁ ମାଟି ସବୁ ହାଣି ପକେଇକି ରଖିଦେଲି, କାହିଁକି ନା ହାଣିକିନି ବୋହିକି ନେଲା ବେଳକୁ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ହାଣିକି କିଛି ସମୟ ପାଇଁ ଛାଡ଼ିଦିଏ, କାହିଁକି ନା ମୁଁ ଟିକେ ଖାଇ ପିଇକି ରେଷ୍ଟ ନେଇସାରିଲା ପରେ ଶୋଇ ଉଠିକି ମୁଁ ସେ ମାଟି ଗୁଡ଼ାକୁ ସବୁ ପରିଷ୍କାର କରିଦେବି, କାହିଁକି ନା ସେତେବେଳକୁ ମୋ ପୁଅ ବି କଲେଜରୁ ଆସି ସାରିଥିବ। ପୁଅ କଲେଜରୁ ଆସିସାରିଲେ, କାହିଁକି ନା ଦୋକାନ ଯେହେତୁ ପୁଅ ଦୋକାନରେ ବସିବ, ମୁଁ କ'ଣ କରିବି ନା ମାଟି ସବୁ ବୋହି ପଡ଼ିବି। ଆପଣମାନେ ଜାଣିଥିବେ, ମୋର ଗୋଟେ ଟପି ଅଛି, କାହିଁକି ନା ସେ ବହୁତ ପୁରା ବଦମାସ, ଜମା ବି କରେନି। ଆପଣମାନେ ଜାଣିପାରୁଥିବେ, କାହିଁକି ନା ତା ଦେହରେ ଯେହେତୁ ଛୋଟ ଛୋଟ ପୋକ ହେଇଥିଲେ, ମୁଁ ସେଥିପାଇଁ ତାକୁ ଲିମ୍ବ ହଳଦୀ ଆଉ ଆଲୋଭେରା ମାରିଦେଲି। ମାରି ସାରିଲା ପରେ ସେ ତା ସାମ୍ପୁ ମାରିକି ଗାଧେଇବ। ମୁଁ ବାଡ଼ ସଫା କରିବା ଯିବା ଆଗରୁ ମୁଁ ତାକୁ ହଳଦୀ ଫଳଦୀ ମାରିଦେଇକି ତାକୁ ଛାଡ଼ି ଦେଇକି ପଳେଇଗଲି ଏସବୁ କାମ କରିବା ପାଇଁ। ଏଇ କାମ ସବୁ କରିକି ଆସିଲା ବେଳକୁ ତା ଦେହରେ ବି ହଳଦୀ ଗୁଡ଼ା ପିଇ ଯାଇଥିଲା। ମୁଁ କ'ଣ କଲି ନା ବାହାରି ପଡ଼ିଲି ତାର ସାମ୍ପୁ ମାରିକି ତାକୁ ଗାଧେଇବା ପାଇଁ। ଆପଣମାନେ ଦେଖନ୍ତୁ, ଟପି ପୁରା ସୁନା ପିଲା ଭଳିଆ କେମିତି ବସିଛି, ଆପଣମାନେ ଦେଖିପାରୁଥିବେ, କାହିଁକି ନା ମୋ ଟପି ଜମା ବି ବଦମାସ କରେନି। ଆପଣମାନେ ଦେଖନ୍ତୁ, ଏଇ ସାମ୍ପୁ ମାରିକି ହିଁ ଟପି ଗାଧେଇବ, କାହିଁକି ନା ତା ସାମ୍ପୁ ହିଁ ଅଲଗା। ସେଥିପାଇଁ ତା ସାମ୍ପୁ ମାରିଲେ ତା ଦେହରେ ଉକୁଣି ଫୁକୁଣି କିଛି ହେବନି। ସେଥିପାଇଁ ତାର ସାମ୍ପୁ ଗୋଟେ କିଣା ହେଇକି ଆସିଲା, କାହିଁକି ନା ମୋ ପୁଅ କହିଲା, ମା, ତା ଯେହେତୁ ଏ ସାମ୍ପୁ କିଛି ବି କାମ କରିବନି, ଆମେ ତା ପାଇଁ ତା ସାମ୍ପୁ ନେଇ ଆସିବା। ଆପଣମାନଙ୍କୁ ମୋ ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।